ଗୋଟା ତଳେ ରଖି ଆଉ ଗୋଟେ ବେଳକୁ ଭକ୍ତାସ୍ତ୍ର ଭଳିଆ ଫାଡ଼ି ଦେବି ଚିଞ୍ଚୁ ଆମର ହାତ ଚାଲି ଯାଉଛୁ ହାତ ଉଠେଇବୁ ନା ହାତ ଉଠେଇବୁ ଅଗଳାରେ ପରିଷ୍କାର ଶୋଇବୁ ତା ହଁ ଶୋଇବୁ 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 ଧାରାଳି କରିବୁ ନା ମାରିବୁ ତୋ ଝିଅ ଏଇଠି ଛେ ଏତେ ଭୟ ଆଉ ତୁ ଏମିତି ଏମିତି କାହିଁ କରୁଛୁ ନା ମୁଁ କରିବି এই শুন তুই এই করতে ঘর ভিতরে বসিলি তো ঝিও এইটি ছেড়া ମୁଁ ତାକୁ କହିଲି ମା କୃଷ୍ଣ ତ ବାପା ଗୁଡ଼ା ମୁଁ 2 ମିନିଟ୍ କଥା ହେଇକି ପଳେଇବି କହିଲା ବାପା ଘରେ ନାହାନ୍ତି ତମେ ଯାଅ ପରେ ଆସିବ ଠିକ କହିଲ ମୋର କ'ଣ କରିବା କଥା ବୁଝିବା କଥା ବାସ୍ ବିଶ୍ୱାସ କରିବୁନି ଶଙ୍କରା ପଛକୁ ବୁଲିକି ଗୋଟିଏ ପାଦ ଗୋଟିଏ ଏଇଟା କ'ଣ ପାଦ ଗୋଟିଏ ପାଦ ଆଗକୁ ପକେଇଛି ଇରେ ଭାଇ କୋଉ ଥା ପଛପଟୁ ମାରି ଦବ ସିଏ ଆଉ ଛଡ଼େଇ ପାରିବି ନାହିଁ କି ବଳ ତ ଝିଅ ମୋତେ ଧମକ ଦେଲା କହିଲା ନା ଭାଇ ମିଡ଼ିଆ ବାଲା ଗୁଡ଼ା କି ତମ ମାନ ସମ୍ମାନ ନେବି ତମ ଡାଡକୁ ମାନ ସମ୍ମାନ ନେବି ଯେତେବେଳେ ଡାଡକୁ କଥା କହିଦେଲା ମୋ ମୁଣ୍ଡ ଟୋଟାଲ ଡାଲେ ବା ତାପରେ ମୁଁ ଚିନ୍ତା କଲି ଅନୁମାନ କଲି तो झील जहाँ चाहूला से गमन को परिष्कार भावे सारी देली या तो কথা तमे भले छियो सत नहीं बाबा ये मोर से जा कहउची मिछा कहउची बिल्कुल सु ये सत कहउची के मिछा कहउची मु जानिनी तुमे सत मिछा कहउछु ओ कहउछु माने कलम थी तथा तो बाबू मालूम आछबी मारी देबी तो गोपाल मार मार देनी आगे को ट्राई करूं तो गोपाल मार नहीं तो गोपाल मत बाहर नहीं मत बाहर नहीं मत बाहर तो गोपाल आएगा साक्षात लक्ष्मी जयंती जानी सुनी एक कॉन्सेप्ट धरा दूं अरे तू केने खुश रह सारा जीवन যন্ত্রণা পাই तो भी खुश है बीमारी बहुत खुश है बीमो काहे कि बाबा को जीवन बचे बाबा ही मोरा मरण को मार कर रखे छे तो
ମୋ ବାପାଙ୍କ ଜୀବନ ବଞ୍ଚେଇ ମୁଁ ଆଜି କିଛିଟା ପିତୃ ଋଣ ଶୁଝିଲେ। ନାଇଁ ତମେ ସୁନା ଝିଅ ଆଉ କଣ? ତମେ ମତେ ବାହାଇକି କିଛିଟା ପିତୃ ଋଣ ଶୁଝିଦେଲ ଆଉ ବାକି ଯାହା ରହିଲା ମୁଁ ମତ ଦେଇଦେଇ ଶୁଝିଦେବି। ଏଇ ସମରା ତୋ ଝିଅ ବାବା ପାଇଁ ରାଜି କଣ ମାନେ ଶଙ୍କରା କଣ ସମର ହଉ ଶଙ୍କରା କଣ କଥାବାର୍ତ୍ତା କରିছে କି ନାଇଁ କଣ ସମର ସମର ବୁଝছো ବାବା ମୋ ହିସାବରେ କଣ କଥାରେ କଥାରେ ସମ୍ପର୍କଟା ବଦଳିଗଲା ଜଣା ପଡ଼ିଲା। ଆଚ୍ଛା ହଉ ଆଜି ତ ତୋର ଇଂଲିଶ ନାଁ ଲେଖିବା କଣ ଲେଖିବା ଶଙ୍କରା ଶଙ୍କରାରୁ ଶଙ୍କରାରୁ ଶଙ୍କରା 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 ସାଙ୍କି ନା ଶଙ୍କରା ସାଙ୍କୁରୁ ଆଜି ତୁ ତ ନାଁଟା ହେଲା ସ୍ମାର୍ଟ ଶଙ୍କର ସ୍ମାର୍ଟ ସ୍ମାର୍ଟ ଶଙ୍କର ତୋ ଝିଅ ଭାବ ପାଇଁ ରାଜି ହେଇଗଲା। ମୁଁ ଖାଲି ମନ୍ଦିରରେ ପହଞ୍ଚି ଯାଉଛି ତୁ ଝିଅ ପାଣିକି ମନ୍ଦିରରେ ପହଞ୍ଚିଲା ମୁଁ ବାଟରେ ଘରେ କଣ ନେବି ମତେ ଖାଲି କହିଦେ ବାବା ଜିନିଷ ନବ ମୁଁ ଜାଣିନି କଣ ନେବି କଣ একটা কাম করো অরুয়া চাউল দুব ঘরবাড়ি পত্র আম্ব ডাল কলস দিটা শাল কাঠ ଆଉ ନିଆଳି ଛେନା ଦିଟା ରଫଳ କୁଆଟ ରଫଳ କୁଆଟ ଆବଶ୍ୟକ ରଫଳ କୁଆଟ ବାଲ୍ଟି ହାଣ୍ଡିଆ ହାଣ୍ଡିଆ ବାଲ୍ଟି ଗଞ୍ଜେଇ 250 ଖଣ୍ଡ ତାପରେ ଏ ଯୋଉ ଷାଠିଆ ଅଛି ଆମର ବିଶାଳ ମନୋଜ ନନ୍ଦୁ ଦୀପୁ ଶ୍ରବଣ ଏଗୁଡ଼ା ସବୁ ଅଛନ୍ତି ନେଇଯିବ ରଫଳ କୁଆଟ ବେଶୀ ତିଆରି କରିଦେବ ନାଚିବ ବାସ୍ ଏତିକି ଜିନିଷ ନେଇ ମନ୍ଦିରରେ ପହଞ୍ଚୁଛି ତୁ ଖାଲି ଝିଅ ପାଣିକି ମନ୍ଦିରରେ ପହଞ୍ଚି କଣ କହିବେ ମୁଁ କଣ କଂସେଇ କଣ ରାଜ ঠিক আছে জানো এত জোরে চমকুছ তুমি তবে তো রাজি গেল ମୁଁ ଆଗରେ ମନ୍ଦିରକୁ ଚାଲିଲି ଖାଲି ଆସିକି ବାପା ସାଙ୍ଗେ